ବହି ଥାକଟା 2-3 ମାସ ହେଲାଣି ସଫା କରିନଥିଲି, ସେଥିପାଇଁ ତ ପୁରା ଅସନା ହେଇକି ପଡ଼ିଥିଲା। ଆଉ ଆଜି ଫାଇନାଲି ବାହାରିଲି କି ତାକୁ ଛାଡ଼ିବା ପାଇଁ। ତ ଫାଇନାଲି ଏବେ ସବୁ ବହି ଗୁଡ଼ାକ ପୋଛାପୋଛି କରିକି ରଖୁଥିଲି ଆଉ ମୋ ପାଖରେ ଜେଜେମା ବସି ପଡ଼ିଥିଲା, ବହି ଗୁଡ଼ାକ ସବୁ ପୁରା ସାଇଜ୍ କରିକି ରଖିଦେଉଥିଲା। ତାପରେ ମୁଁ ପିଇଥିଲି କିଛି ନାଣ୍ଡି ବଗୁଲି ଆଉ କିସମିସର ପାଣି, ବଢ଼ିଆ ଲାଗୁଥିଲା। ତାପରେ ବୋଉ ଆଜି ବନାଉଥିଲା ତାଳର କ୍ଷୀରି, ସେଥିପାଇଁ ତାଳ ଗୁଡ଼ାକ ବସିକି ଘୋରୁଥିଲା। ଆଉ ଦିନଟା ଯାକ ତ ପୁରା ଆଜି ବର୍ଷା ଲାଗି ରହିଛି ଆଉ ଝିପିରି ଝିପିରି ମେଘ ପୁରା ଦିନଟା ଯାକ ହିଁ ହେଉଛି। ଆପଣଙ୍କ ଆଡ଼େ ମେଘ ହେଇଥିଲା କି ନାହିଁ କହିବେ। କାଲି ଥିଲା କାହ୍ନାର ବର୍ଥଡେ, ତ ସେଥିପାଇଁ ଆମେ ତାଙ୍କ ଘରକୁ ସମସ୍ତେ ଯାଇଥିଲୁ। ଆଉ ଦେଖନ୍ତୁ, ଆମର ବର୍ଥଡେ ହେଲା ଭଳିଆ ଆମେ କେକ୍ଟା ଧରିକି ଷ୍ଟାଇଲ୍ ମାରୁଛୁ ଆଉ ମିଶିଗଲେ ତ ଆମେ ଗୋଟେ ଟିକେ ପୁରା ଧୂଆଁ କରୁଛୁ। ଆଉ ତ ବର୍ଥଡେ ବୟକୁ ଫାଇନାଲି ଟିକେ ଦେଖିଦିଅନ୍ତୁ। ଇଏ ସଜ ହେଇନଥିଲା, ସେତେବେଳେ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଫାଇନାଲି କେକ୍ କାଟିକି ଘରକୁ ଫେରିଲେ। ଯେହେତୁ ଆଜି ନନ୍ଦ ଉତ୍ସବ, ସେଥିପାଇଁ ଆଉ ଜଣ ଗାଁରୁ ଆସିଥିଲେ ନନ୍ଦ ଉତ୍ସବ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। ରହିଲା, ନମସ୍କାର।